ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତା ସନ୍ତୁ ଦେଖିବା, ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା, ବାତ୍ୟା ପାବୁକ। ତାହେଲେ ଆମେ ଜାଣିବା ଏହି ବାତ୍ୟାଟି କ'ଣ କ'ଣ କ୍ଷୟକ୍ଷତି ଘଟାଇବ। ଏ ବର୍ଷ ବନ୍ୟା ଓ ବାତ୍ୟା ଯେପରି ଓଡ଼ିଶାରେ ପିଛା ଛାଡ଼ିବାର ନାଁ ଧରିନି, ମାତ୍ର କିଛି ଦିନ ତଳେ ହୋଇଥିବା ବାତ୍ୟାର କ୍ଷୟକ୍ଷତି ଭରଣା ନ ହେଉନି ପୁଣି ଆଣ୍ଡାମାନ ନିକୋବର ରାଜଧାନୀରେ ପୋର୍ଟ ବ୍ଲେୟାର ନିକଟରେ ଦକ୍ଷିଣ ଚୀନ୍ ସାଗରରେ 6 ଡିଗ୍ରୀ ଉତ୍ତର ଦ୍ରାଘିମା ଏବଂ 105 ଡିଗ୍ରୀ ପୂର୍ବ ଦ୍ରାଘିମା ଅକ୍ଷାଂଶରେ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି, ଯାହାକି ସାରା ଓଡ଼ିଶାର ଲୋକଙ୍କୁ ପୁଣି ଭୟଭୀତ କରିସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ରୂପ ନେବା ଫଳରେ ଓଡ଼ିଶା ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଅନେକ ମାତ୍ରାରେ ଅଛି। ଏହି ଲଘୁଚାପ 5ରେ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଏହି ବାତ୍ୟା ଏବେ ଆଣ୍ଡାମାନ ଠାରୁ 1500 କିଲୋମିଟର ଦୂରରେ ରହିଛି। 5 ତାରିଖ ଏହା ଆଣ୍ଡାମାନ ଉପକୂଳ ଛୁଇଁବ। 6 ତାରିଖରେ ଉତ୍ତର ପଶ୍ଚିମ ଦିଗ ଦେଇ ବାତ୍ୟା ପାବୁକ ଆଣ୍ଡାମାନ ପାର କରିବ। ବାତ୍ୟା ପାବୁକର ପ୍ରଭାବରେ ଓଡ଼ିଶା ଉପକୂଳରେ କ'ଣ କ'ଣ କ୍ଷୟକ୍ଷତି ହେବ ଜଣାପଡ଼ି ନାହିଁ, ହେଲେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର 7ଟି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶା, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଏବଂ ପଣ୍ଡୁଚେରୀରେ ଉପରକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ 7ଟି ଜିଲ୍ଲାରେ ସତର୍କ ସୂଚନା ଦିଆଯାଇଛି, ସେଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଓଡ଼ିଶାର ପାଣିପାଗ ବିଶେଷଜ୍ଞ କହିଛନ୍ତି ବର୍ତ୍ତମାନ ଲଘୁଚାପ କେଉଁଆଡ଼େ ଗତି କରିବ ଏବେ କହିବା ଅତ୍ୟନ୍ତ ଅସମ୍ଭବ, ତଥାପି ଏହା 6ରୁ 7 ପର୍ଯ୍ୟନ୍ତ ଓଡ଼ିଶାରେ ହେବ ବୋଲି ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ଓଡ଼ିଶାର ଚାଷୀମାନଙ୍କୁ ପୁଣି ଥରେ ଦୁଃଖିତ କରିଛି। ପ୍ରଥମେ ଠିକ୍ ସମୟରେ ବର୍ଷା ନହେବା, ପରେ ବାତ୍ୟା ଓ ପୁଣି ବନ୍ୟା, ପରେ ଏହିପରି କିଛି ଚାଷୀ ଯାହାକୁ ଚାଷ ଅମଳରେ କରୁଥିବା ସମୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଅନୁରୋଧ, ଯଥାଶୀଘ୍ର ନିଜ ଅମଳ କରି ଘରକୁ ନେଇ ଆସନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।